ଐତିହ୍ୟକୁ ଅବହେଳା। ବିପଦରେ ସଳମପୁରରେ ଥିବା ବୌଦ୍ଧ କୀର୍ତ୍ତିରାଜି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରୁ ବିଲୁପ୍ତ ପ୍ରାୟ ଆଉ ଏକ ଐତିହ୍ୟସ୍ଥଳୀ। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକ ସୋଳମପୁର ବୌଦ୍ଧ କୀର୍ତ୍ତିରାଜିରେ ପରିପୂର୍ଣ୍ଣ। ଇତିହାସର ପୃଷ୍ଠାକୁ ଲେଉଟାଇଲେ ଜାଣିବାକୁ ମିଳେ ଖ୍ରୀଷ୍ଟାବ୍ଦ 790ରେ ଭୌମଗ୍ର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଠାରେ ବୌଦ୍ଧ ଭିକ୍ଷୁମାନଙ୍କ ଉଦ୍ଦେଶ୍ୟରେ ଏକ ବୌଦ୍ଧ ବିହାର ନିର୍ମାଣ କରି ଏଠାରେ ବହୁ ମୂଲ୍ୟବାନ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି ଅବସ୍ଥାପିତ କରିଥିଲେ। 2012 ବୌଦ୍ଧ ବିହାର ସୋଳମପୁରକୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ତେବେ ପର୍ଯ୍ୟଟନ ବିଭାଗ କେବଳ ସୂଚନା ଫଳକ ଓ କ୍ଷୁଦ୍ର ସଂଗ୍ରହାଳୟ ନିର୍ମାଣ କରିଦେଇ କାମ ସାରିଦେଇଛି। ଏପଟେ ଖାଲି ଆକାଶ ତଳେ ଜରାଚୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶତାଧିକ ବୌଦ୍ଧ କୀର୍ତ୍ତିରାଜି। ସୋଳମପୁର ବୌଦ୍ଧବିହାର ଯାହାକି ଆଜି ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ଇତିହାସର ପୃଷ୍ଠାକୁ ଯଦି ଆମେ ଓଲଟାଇବା, ତେବେ ସୋଳମପୁର ଦିନେ ଭୌମଗର ରାଜବଂଶର ରାଜଧାନୀ ଥିଲା। ଏଠି ପ୍ରଥମ ଶୁଭାକର ଦେବ ଯିଏକି ଏହି ବୌଦ୍ଧବିହାର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୋମବଂଶୀ ରାଜା ଶେଷ ନରପତି କର୍ଣ୍ଣଦେବ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ ଏଠି ଷୋଳ ମହଲା ବିଶିଷ୍ଟ ରାଣୀ ଅଂଶପୁର ତିଆରି କରିଥିଲେ, ଯେଉଁଥିପାଇଁ ଏ ସ୍ଥାନର ନାମ ସୋଳମପୁର ହୋଇଛି। କିନ୍ତୁ ଦୁଃଖର କଥା, ଏହି ବୌଦ୍ଧବିହାର ସୋଳମପୁରରେ ଦୁଇଥର ବୌଦ୍ଧ କୀର୍ତ୍ତିରାଜି ଚୋରି ହୋଇଯାଇଛି, ଯାହା ପର୍ଯ୍ୟନ୍ତ ମିଳିନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ପର୍ଯ୍ୟଟନ ବିଭାଗ ବା ରାଜ୍ୟ ସଂସ୍କୃତି ବିଭାଗ ଏକ ସୂଚନା ଫଳକରେ ଝୁଲାଇ ରଖିଛି ଏହି ସୋଳମପୁର ବୌଦ୍ଧ କୀର୍ତ୍ତିରାଜିକି। ସେପଟେ ଏହି ବୌଦ୍ଧ ବିହାରରୁ 2016 ଓ 2018 ଦୁଇଟି ଦୁର୍ଲଭ ମୂର୍ତ୍ତି ଚୋରି ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ସ୍ଥାନୀୟ ଜିଲ୍ଲାପାଳ ଏହାର ପରିଦର୍ଶନ କରିବା ସହିତ ଏହାର ବିକାଶ ଓ ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ଜଗୁଆଳି ନିଯୁକ୍ତି, ସିସିଟିଭି କ୍ୟାମେରା ଲଗାଯିବା ଓ ଚୋରି ହୋଇଥିବା ମୂର୍ତ୍ତିର ଉଦ୍ଧାର ସମେତ ଭଦ୍ରକ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ର ସ୍ୱତନ୍ତ୍ରତା ପ୍ରଦାନ କଲେ ବୌଦ୍ଧ ବିହାର ସୋଳମପୁର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରନ୍ତା। ଆଗାମୀ ଦିନରେ ତାର କେମିତି ବିକାଶ ହୋଇପାରିବ ସେ ବାବଦରେ ଆମେ ଗୋଟେ ଖୁବ୍ ଶୀଘ୍ର ଏଷ୍ଟିମେଟ୍ କରିକି କଲଚର୍ ଡିପାର୍ଟମେଣ୍ଟକୁ ପଠାଇବୁ। ଏଷ୍ଟିମେଟ୍ ପଠାଇଲା ପରେ ଟଙ୍କା ସାଙ୍କ୍ସନ୍ ହେଲେ ତାର ବିକାଶ ଆମେ ଆଗାମୀ ଦିନରେ କରିବୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସହକାରୀ ଜିଲ୍ଲାପାଳ, ବିଡିଓ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ସୋଳମପୁର ପରିଦର୍ଶନ କରି ଏହାର ଉନ୍ନତି ପାଇଁ ଖସଡ଼ା ପ୍ରସ୍ତୁତି କରିଥିଲେ, ହେଲେ ତାହା କାର୍ଯ୍ୟକାରୀ ହେଉନାହିଁ। ତେବେ ଏହି ଐତିହ୍ୟ କୀର୍ତ୍ତିରାଜିକୁ ବଞ୍ଚାଇ ରଖିବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହାୟତା କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଦେବପ୍ରସ୍ତ 18।